ସିନେମା ଆଗରୁ ତ ସୁପରହିଟ୍ ହେଉଥିଲା। ମଝିରେ ଗୋଟେ ସମୟ ଆସିଥିଲା, ଡବିଂ ଏ ହେଇକି ଆଉ ଲୋକ ଦେଖୁନଥିଲେ। ଏବେ କିଛି ଦିନ ହେଲା ଆଉ ଥରେ ଭଲ ସିନେମା ଲୋକ ଦେଖୁଛନ୍ତି, ଭଲ ସିନେମା ତିଆରି ହେଉଛି, ଗୋଟେ କଡ଼ ଲେଉଟେଇଛି। ଆମର ଯେତେ ସିନେମା ଏବେ ସବୁ ଆସୁଛି, ସବୁ ଯାକ ମାନେ କୋଟି ଉପରେ ବିଜନେସ୍ କରୁଛି। ଆମର ବାବୁସାନଙ୍କୁ ବହୁତ ଧନ୍ୟବାଦ ଦେବି। ବୋଉ ବୁଟୁ ଭୂତ। ହଁ, ବୋଉ ବୁଟୁ ଭୂତ ତ ଏବେ ତ ପୁଣି କ'ଣ ହିନ୍ଦୀରେ ହେବାକୁ ଯାଉଛି। ତେଣୁ ବହୁତ ବହୁତ ତା ବଧାଇ। ପୂର୍ବରୁ କର୍ମ, ବହୁତ ଫିଲ୍ମ ଏବେ ସୁପରହିଟ୍ ହେଉଛି ଓଡ଼ିଶାରେ। ଅନୁଭବ ଭାଇଙ୍କର ଚାରିଧାମ ଏବେ ବି ବହୁତ ଭଲ ଚାଲିଛି, ବହୁତ ସିନେମା। ଆଚ୍ଛା, ଚାରିଧାମକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ହେଲା ଯେ ଫିଲ୍ମ ଭଲ ଥିଲା, ହଲ୍ରେ ଫୁଲ୍ ଥିଲେ ଲୋକ, କିନ୍ତୁ ହଠାତ୍ ହିନ୍ଦୀ ସିନେମା ପାଇଁ ଓଡ଼ିଆ ସିନେମାକୁ ହଲ୍ ମାଲିକମାନେ ଉଠେଇ ଦଉଛନ୍ତି। କ'ଣ ତାଙ୍କର ଯଦି ଭାବୁଥିବେ ତାଠୁ ଅଧିକା ଟଙ୍କା ରୋଜଗାର କରିବେ, ସେଥିପାଇଁ ହେଇଥିବ। କ'ଣ କରିବା ତାକୁ? ତ ଏଠି ଟଙ୍କା ଆଉ ବନାମ ଭାଷା, ଯୋଉ ସଂସ୍କୃତି, ନିଜ ମାଟିର ମହକ, ଏଇ ଭିତରେ ଯେତେବେଳେ ଗୋଟେ କମ୍ପେୟାର ଆସୁଛି ବା ଟଣା ଓଟରା ହେଉଛି, ସେତେବେଳେ ଟଙ୍କା, ବିଜନେସ୍ ସେ ଭାରି ପଡ଼ିଯାଉଛି ସିନେମା ଉପରେ। ଭାଇ, ଗୋଟେ ସତ କଥା ହେଉଛି, ଆମେ ଓଡ଼ିଶାରେ ଅଛନ୍ତି, କିନ୍ତୁ ଓଡ଼ିଆ ମା ପ୍ରତି ଯେଉଁ ପ୍ରୀତି, ସେଇଟା ଆମେ କେବଳ ଭାଷଣ ଆଉ ଫଟୋ ଆଉ ସେଲ୍ଫିରେ କରନ୍ତି। ଆମେ ଯେତେବେଳେ ପ୍ରତ୍ୟେକ ମଣିଷ ଯେତେବେଳେ ସମସ୍ତେ ସେୟା ଚିନ୍ତା କରିବା। ଆପଣ ଦେଖନ୍ତୁ, ଆନ୍ଧ୍ର ଦେଖନ୍ତୁ, ତେଲୁଗୁ ଦେଖନ୍ତୁ, ତାମିଲ ଦେଖନ୍ତୁ, କେରଲା ଦେଖନ୍ତୁ, କର୍ଣ୍ଣାଟକ ଦେଖନ୍ତୁ, ସେମାନେ ତାଙ୍କ ମାତୃଭୂମି, ମାତୃଭାଷା ଆଉ ମାତୃଭାଷାର ସିନେମାକୁ କେମିତି ୱାର୍ଲଡ ୱାଇଜ୍ ଫେମସ୍ କରିବେ, ସମସ୍ତେ ଲାଗି ପଡ଼ିଛନ୍ତି। ତେଣୁ ତା ଭିତରେ ସମସ୍ତଙ୍କର ସାହାଯ୍ୟ ଦରକାର। ଦର୍ଶକ, ଅଭିନେତା, ପ୍ରଯୋଜକ, ସିନେମା ନିର୍ଦ୍ଦେଶକ, ରାଇଟର, ଗାଳ୍ପିକ ଏବଂ ସିନେମା ହଲ୍ କରୁଥିବା ବ୍ୟକ୍ତିତ୍ୱ, ସମସ୍ତଙ୍କର ସାହାଯ୍ୟ ନିଶ୍ଚୟ ଦରକାର। ଆପଣ